संसार रे जिते प्राणी मान अच्छा समस्त प्राणी मानकर विनाशर मूल कारण होची कामना। इहो परजन्म रे जहा किछि दुख भोग करिवार कारण मत होची ए कामना। ए कामना होची प्रकृति रे दुई प्रकार कामना। गुटे होची पारमार्थिक कामना आउ गुटे होची लौकिक कामना। पारमार्थिक कामना होची दुई प्रकार, गुटे होची भक्ति आउ गुटे होची मुक्ति। लौकिक कामना मध्य दुई प्रकार, गुटे सुख प्राप्त करवा आउ गुटे दुख दूर करवा भोग करवा। ये पारमार्थिक कामना मनुष्य को हानिकारक नुह। भक्ति हो मुक्ति गुटे गुटे स्तर से पारमार्थिक कामना मनुष्य को हानिकारक नुहे, हानिकारक नहीं। ये पारमार्थिक कामना दुईटा होचे, गुटे होला भक्ति गुटे होला मुक्ति। भक्ति माने भगवान सहित जो आत्मीयता संबंध स्थापन करिवार नाम होला भक्ति। ए भक्ति होची 9 प्रकार भक्ति। शॉर्टकट भक्ति रा होची 9 प्रकार। 9 प्रकार भक्ति होला कोन? गुटे श्रवण, कीर्तन, स्मरण, पाद सेवन, अर्चन, बंदन, दास्य, सख्य, आत्मनिवेदन। एटा हला 9 भक्ति, 9 प्रकार भक्ति। मुक्ति होची 5 प्रकार मुक्ति। माने मनुष्य जीवन को मुक्ति करिवार नाम हला मुक्ति। मुक्ति मात्र ये मनुष्य जीवनटा मोक्ष करिवार ये चारिटा नहीं 5टा 5टा अछि। 5टा मोक्ष हेले ये मुक्ति होची 5 प्रकार। गुटे हला सालोक्य, सारूप्य, सामीप्य, साजुज्य, कैवल्य मुक्ति। ये चारिटा को मुक्ति द्वारा मनुष्य मोक्ष हे पारिबनी। केवल कैवल्य मुक्ति द्वारा मात्र मनुष्य मोक्ष। एटा हला पारमार्थिक कामना। द्वितीय हला लौकिक कामना। लौकिक कामना 2 प्रकार, गुटे सुख भोग करिवार, सुख प्राप्त करिवार, आउ गुटे हला दुख भोग करिवार। सुख प्राप्त करिवार बेले ए कामना द्वारा इह लोक रे जहा कि सुख भोगिवा को हुए सेटा सुख प्राप्त। कामना द्वारा मते धन मिलू, संपद मिलू, भूमि बाण मिलू, बाण मिलू बोलिबारे मनुष्य भितर जो संकल्पटा थिबो से संकल्पटा को दूर करिवा पई, हमर दुखटा दूर करिवा पई, सुख प्राप्त करिवा पई जो कामना होची सेटा होची लौकिक कामनार प्रथम कामना होची सुख प्राप्त। और रेला दुख सुख प्राप्त करिवार बुझिला तो दुख दुख होची 3 प्रकार दुख। गुटे होची आधि दैविक, आधि भौतिक, आध्यात्मिक दुख। आधि दैविक दुख माने भगवान द्वारा जहा किछि दुख हमको प्राप्त हेबो सेटा होची आधि दैविक दुख। भगवान द्वारा दुख कोटा? गुटे वर्षा, तूफान, घड़घड़ी, चढ़क
ବା ଭୂମିକମ୍ପ ବନ୍ଧୁ ଆମେ ପଢି- ଏଗୁଡିକ ହଉଛି ଆଧି ଦୈବିକ ଆଧି ଦୁଃଖ। ଦୈବିକ। ଦ୍ୱିତୀୟ ହେଲା ଆଦି ଭୌତିକ ଆଧି ଭୌତିକ। ଭୌତିକ। ଆଧି ଭୌତିକ ମାନେ ଯୋଉ ହିଂସ୍ର ଜନ୍ତୁ ଦ୍ୱାରା ଯୋଉ ମାନେ ଯାହା କିଛି ଦୁଶ୍ମନ ଜଗତରେ ଯାହା କିଛି ଅଛି ତା ଦ୍ୱାରା ଆଗେ ଦୁଃଖ। ଯୋଉଟା କି ବାଘ ହୁଁ। ଭାଲୁ ଦୁଷ୍ଟ ଜନ୍ତୁ ମାନଙ୍କ ଦ୍ୱାରା ଯାହା କିଛି ଆମକୁ ଘଟଣା ଦୁଃଖ ଘଟେ ସେଇଟା ହଉଛି ଆଧି ଭୌତିକ ଦୁଃଖ। ଗୋଟେ ବାଘ ଦ୍ୱାରା ମଣିଷ ପ୍ରାଣ ନଷ୍ଟ ହେଲା, ଗୋଟେ ଭାଲୁଙ୍କ ଦ୍ୱାରା ହେଲା, ଗୋଟେ ସର୍ପ ଦ୍ୱାରା ହେଲା। ଏହି ପ୍ରକାର ଭିନ୍ନ ଭିନ୍ନ ଜନ୍ତୁଙ୍କ ମାନେ ହିଂସ୍ର ଜନ୍ତୁଙ୍କ ଦ୍ୱାରା ଯାହା କିଛି ଦୁଃଖ ଆମକୁ ପ୍ରାପ୍ତ ହବ ସେଇଟା ହଉଛି ଆଧି ଭୌତିକ ଦୁଃଖ। ଭୌତିକ ଜିନିଷ। ଆଧ୍ୟାତ୍ମିକ ଦୁଃଖ ହଉଛି ଦୁଇ ପ୍ରକାର। ଆଦି ବ୍ୟାଧି ଗୋଟେ ହେଲା ଆଧି, ବ୍ୟାଧି ଦ୍ୱିତୀୟ ହେଲା ବ୍ୟାଧି। ଆଧି ମାନେ ଗୋଟେ ଶୋକ, ଦୁଃଖ ଦ୍ୱାରା ଗୋଟେ ଚିନ୍ତା, ଚିନ୍ତା। ମାନସିକ ମାନସିକ ଦୁଃଖ ମାନସିକ ଦୁଃଖଟା। ଜଣେ ଘରେ କାଳ ହେଇଗଲା ସେଟା ଦୁଃଖ କରିବାର। ଆଉ ତା ପ୍ରତି ଚିନ୍ତା କରି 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 କଣ ଅନ୍ୟାନ୍ୟ ରୋଗ ଯାକ ଆଣିବାର ସେଟା ମାନସିକ ରୋଗ। ଗୋଟେ ହେଲା ଶୋକ। ଶୋକ ଆଧି ହଉଛି ଦୁଇ ପ୍ରକାର। ଗୋଟେ ଶୋକ ଆଧି ଆଧି ଆଧିର ଦୁଇଟା, ଦୁଇଟା। ଗୋଟେ ଶୋକ ଗୋଟେ ଚିନ୍ତା। ଚିନ୍ତା ଆଦି ବ୍ୟାଧି। ଆଉ ଗୋଟେ ହେଲା ବ୍ୟାଧି। ବ୍ୟାଧି ଆଧି ବେଳେ ଯାହା ଶୁଣିଲ ପରା, ଆଧି ମାନେ କଣ? ଶୋକ ଦୁଃଖ ଚିନ୍ତା। ଚିନ୍ତା। ଯୋଉଟା କି ଯିଏ ଯାହାଙ୍କ ଦ୍ୱାରା ଘରେ ଜଣେ କାଳ ହେଇଗଲା, କାଳ ହେଲା ପରେ ତାପରେ ସେ ଦୁଃଖ କରିବାର। ଚିନ୍ତା ମାନେ ସେଇଟାକୁ ବାରମ୍ବାର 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 ଚିନ୍ତା କରି ବିଭିନ୍ନ ପ୍ରକାର ରୋଗକୁ ଆମେ ଆଶ୍ରୟ କରିବାର ନାମ ହେଲା ଚିନ୍ତା। ପଳାଇବ ଗୋଟା ଗୋଟେ ଲାଙ୍ଗଡ଼ ଥିବ। ସେଇଟା ହେଲା ବ୍ୟାଧି। ଆଧି ଆଦି ବ୍ୟାଧି ମଧ୍ୟ ଦୁଇ ପ୍ରକାର। ଖାଦ୍ୟ ପ୍ରକାର। ଦୁଇ ପ୍ରକାର। ସେ ଦୁଇ ପ୍ରକାର କଣ ନା, ଗୋଟେ ହଉଛି କାଳ ଜନ୍ମ ଠାରୁ ଗୋଟେ ରୋଗରେ ଆଶ୍ରୟ ହେଇଥିବା, ଜନ୍ମ ଠାରୁ ଗୋଟେ କାଲା ହେଇଥିବା, ଗୋଟେ ଏ ପ୍ରକାର ପ୍ରାରବ୍ଧ ଜନିତ ରୋଗ। ପ୍ରାରବ୍ଧ ଜନିତ ଆଉ ଗୋଟେ କୁପଥ ଜନିତ। ଗୀତା ଦର୍ପଣ ହଁ ଗୋଟେ ମାନେ ଜନ୍ମ ଠାରୁ ଗୋଟେ ଗୋଟେ ବ୍ୟାଧି ଗୋଟେ ହେଇଥିବ, ବ୍ୟାଧି ଗୋଟେ ଜନ୍ମ ଠାରୁ ବ୍ୟାଧି ହେଇଥିବ। ବ୍ୟାଧି ବୋଲି ଏଟା ଦିଟା। ଆଉ ଗୋଟେ ହେଲା କଣ ନା, ନିଜେ କର୍ମ ଗୋଟେ କରିବା କର୍ମ କର୍ମ ଦ୍ୱାରା ଦ୍ୱାରା ଗୋଟେ ବ୍ୟାଧି ଆସେ। ବ୍ୟାଧି ଆସେ। ଗୋଟେ ବିପି କିମ୍ବା ସୁଗର, ଗୋଟେ କ୍ୟାନ୍ସର, ଏଭଳିଆ ଦୀର୍ଘକାଳିକ ରୋଗ କରିବା ଆମେ କରିବା ଅଭ୍ୟାସ ଦ୍ୱାରା, ଖାଇବା ଆହାର ଦ୍ୱାରା ସେଇ ରୋଗ ଯାକ ଆସୁଛି। ସେଇଟା ହେଲା ବ୍ୟାଧି। ବ୍ୟାଧି ଦୁଇ ପ୍ରକାର। ଏଇଟା ହେଲା କାମନା। କାମନାର ଇଏ ହେଲେ ପାରମାର୍ଥିକ କାମନା ମନୁଷ୍ୟକୁ ହାନିକାରକ ନୁହଁ। ପାରମାର୍ଥିକ କାମନା ମାନେ ଦେଖ, ଆଉ ଗୋଟେ କହୁଛି, ମା ବାପାକୁ ଗୋଟେ ଆଦର୍ଶ ପୁତ୍ର ହେବେ ବୋଲି କାମନା କର, କିଛି ଅନିଷ୍ଟ ନାହିଁ। ସେବେଳେ ମୁକ୍ତି ଅଛି। ମା ବାପାଙ୍କ ଗୋଟେ ଆଦର୍ଶ ପୁତ୍ର ହେବି, ଭଲ କର୍ମ କରିବି, ତାର କିଛି ହାନିକାରକ ନୁହେଁ। ନହେଲେ ମୋ ପିଲାମାନଙ୍କୁ, ମୋ ଭାର୍ଯ୍ୟାକୁ ଗୋଟେ ଆଦର୍ଶ ପତି ହେବି, ଆଦର୍ଶ ବାପା ହେବି ବୋଲିକରି କାମନା କର, କିଛି ଅସୁବିଧା ନାହିଁ। ଶ୍ରବଣ କୁମାର ହଁ ଅନ୍ଧଜଣୀ ପୁଅ କେତେ ସେବା କରୁଛି। ମାତ୍ର ଯୋଉଟା କି ଲୌକିକ ସୁଖ ପାଇବାଟା ହଉଛି ସେମାନେ ମନୁଷ୍ୟକୁ ହାନିକାରକ। ମାନେ ନିଜ ସ୍ୱାର୍ଥ ପାଇଁକା ନିଜର ପରିବାର ପାଇଁ ଯୋଉ ସ୍ୱାର୍ଥ ପାଇଁ ଯୋଉ କାମ କରୁଛି ସେଇଟା ହଉଛି ଲୌକିକ କାମନା। ସେ ଲୌକିକ କାମନା ମନୁଷ୍ୟକୁ ହାନିକାରକ। ଏ କାମନା ହଉଛି ରଜଗୁଣରୁ ଉତ୍ପତ୍ତି ହଉଛି। ଏ କାମନା ହଉଛି ମନୁଷ୍ୟର ଶତ୍ରୁ।
ଏ କାମନା ହଉଛି ମନୁଷ୍ୟର ବିନାଶର ମୂଳ କାରଣ। ଏ କାମନା କେବେ ତୃପ୍ତି ହବନି। ଏ କାମନାର କ୍ରୋଧ, କ୍ରୋଧରୁ ଲୋଭ, ଲୋଭରୁ କାମନା ସକ୍ସେସ୍ ହେଲେ ଲୋଭ ଆସିବ। କାମନାଟା ଯଦି ସକ୍ସେସ୍ ହବନି ବୋଲେ କ୍ରୋଧ ଯାଉଥିବ। ଯଦି ଲୋଭ ହବ, ଲୋଭର ମୋହ, ମୋହର ସ୍ମୃତି ଆସ, ବୁଦ୍ଧି ନାଶ, ବୁଦ୍ଧି ନଷ୍ଟ ହେଇକରି ମନୁଷ୍ୟକୁ କଣ ବୋଲେ ଭସ୍ମୀଭୂତ କରି ନଷ୍ଟ କରିଦେବ। କାଲି କହିଲେ ପରା ଜଳରେ ଗତି କରୁଥିବା ନୌକାଟାକୁ ଯେପରି ବାୟୁ ଭସ୍ମୀଭୂତ କରିଦେବ, ସେହିପରି ମନୁଷ୍ୟର ଏ କାମନାଟା ମନୁଷ୍ୟକୁ ନଷ୍ଟ କରି ଅଧୋଗତିକୁ ପ୍ରାପ୍ତ ହେଇଯିବ। ତେଣୁକରି ଏ କାମନାଟା ହଉଛି ମନୁଷ୍ୟର ହାନିକାରକ। ଏ ଜନ୍ମରେ ପର ଜନ୍ମରେ ମଧ୍ୟ ୟାର ଦୁଃଖଟା ମଧ୍ୟ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଏଇଟା ହେଲା କାମନା। ଆଉ ଏବେ ଆଜ୍ଞା